ତମ ଗାଁରୁ ମୁଁ ଗଲା ପରେ ତମେ କହିବ ମୋ ଭଳିଆ ପିଲାଟେ ଥିଲା କିଆ ପାଇଁ ପଳେଇଲା, ମୁଁ ଏ ଗାଁରେ ଆଉ ରହିବିନି। କିରା ହେଇଗଲା କିରା ହେଇଗଲା। ଓହୋ, ଆଜିକାଲି ଲୋକକୁ ଭଲ କହିଲେ ଖରାପ ହେ, ବୁଝିଲ। ଆଜି ମୁଁ ବାଟରେ ଯାଉଛି, ଜଣେ ଭାଉଜ ବାଲକୋନି ଉପରେ ଲୁଗା ପିନ୍ଧୁଛନ୍ତି। ହା, ମୁଁ କହିଲି ଭାଉଜ ହଉ ମସ୍ତ ଲୁଗା ପିନ୍ଧୁଛ, ଖାଲି ଯା କୁଞ୍ଚଡା ଟିକେ ଫୁଟ ସଫୁଟ ହେଇଯାଇଛି ହେଲା। ସେ ମତେ ଏଠୁ ପଚାରିଲେ, ଆଚ୍ଛା ସିପୁ ତମକୁ କଣ ଲୁଗା ପିନ୍ଧି ଆସିଛି? ମୁଁ କହିଲି ଲୁଗା ପିନ୍ଧି ଆସିଛି କଣ ଭାଉଜ? କହିଲେ ପୁରା ପିନ୍ଧେଇ ଦେବି। କିରା ବୁଝିଲେ, ପୁରା ଛାତ ଉପରକୁ ଗରା ବାଲ୍ଠିରା ମୋ ଉପରକୁ ଫିଙ୍ଗିଲେ। ତମ ଗାଁରେ